ଯେହେତୁ ବର୍ତ୍ତମାନ ସମୟରେ ବାତ୍ୟା ତାର ତାଣ୍ଡବ ରୂପ ଧୀରେ ଧୀରେ ଦେଖାଉଛି, ଅର୍ଥାତ୍ ଗତକାଲିଠୁ ଆମେ ଦେଖୁଥିଲେ କିଭଳି ଭାବରେ ପବନ ସହିତ ବର୍ଷା ହେଉଥିଲା, ଆଜି କିନ୍ତୁ ଗାଁ ଲୋକଙ୍କର ଘର ଦେଖିବାକୁ ଚାହିଁବି ଶ୍ରୀମୟୀ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେତେବେଳେ ଜୁଆର ପାଣିପାଗର ଯେଉଁ ଆକଳନ କରାହେଉଥିଲା ଯେ 4 ମିଟର ପର୍ଯ୍ୟନ୍ତ ପାଣିର ଉଚ୍ଚତା ବଢ଼ିବ, ଆପଣ ଦେଖୁଛନ୍ତି ଲୋକଙ୍କ ଘର ଭିତରେ ବି ପାଣି ପଶିଯାଇଛି, ଅର୍ଥାତ୍ ଏବେ ହୁଏତ ପାଣି ଟିକେ ଟିକେ କମୁଛି କିନ୍ତୁ ସକାଳ 7ରୁ ପୁରା 9 ସାଢ଼େ 9 ପର୍ଯ୍ୟନ୍ତ ସ୍ଥିତି ଏଭଳି ହୋଇଥିଲା, ଲୋକଙ୍କ ଘର ଭିତରେ ପାଣି ପଶିଯାଇଥିଲା ଏବଂ ବାଇକ୍ ଦ୍ୱାରା ବର୍ତ୍ତମାନ ସମୟରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ସବୁ ସତର୍କତା କରାହେଉଛି, ସଚେତନ କରାହେଉଛି ଏବଂ ବିଶେଷ ଭାବରେ ସେମାନଙ୍କୁ ବହୁ ଜଲ୍ଦି ଏ ଜାଗା ଫାଙ୍କା କରିବା ପାଇଁ ମଧ୍ୟ କୁହାଯାଉଛି। NDRF, ODRAF ଟିମ୍, ଫାୟାର ଟିମ୍, ତା ସହିତ ପୋଲିସ, ଏମାନେ ଯିଏ ଏଠି ଚାନ୍ଦବାଲି ତହସିଲଦାର ଏବଂ ଭଦ୍ରକର ଜଣେ ଅତିରିକ୍ତ ଜିଲ୍ଲାପାଳ ଧାମରାର ଦାୟିତ୍ୱରେ ଅଛନ୍ତି ଏବଂ ସେମାନେ ବିଶେଷ ଭାବରେ ବର୍ତ୍ତମାନ ଟିମ୍ ଗଠନ କରି ବର୍ତ୍ତମାନ ଯେଉଁ ତଳିଆ ଅଞ୍ଚଳ ଅଛି, ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ସେମାନଙ୍କ ନିକଟକୁ ବୁଲୁଛନ୍ତି ଏବଂ ସେମାନେ ଆଜି ମଧ୍ୟାହ୍ନ ସୁଦ୍ଧା ଅର୍ଥାତ୍ ଆଜି ଦିନ 12ଟାରୁ ଗୋଟେ ଭିତରେ ସମସ୍ତେ ସେଲ୍ଟର ହୋମ୍କୁ ଯିବା ନେଇ ବର୍ତ୍ତମାନ ସମୟରେ କୁହାଯାଉଛି, ଅର୍ଥାତ୍ ଯେଉଁ ସାଇକ୍ଲୋନ୍ ସେଣ୍ଟର ରହିଛି, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେ ସ୍ଥାନକୁ ଯିବା ପାଇଁ କୁହାଯାଉଛି। କିନ୍ତୁ ଆଉ ଗୋଟିଏ ପରିସ୍ଥିତି ଏଠି ଦେଖିବାକୁ ମିଳୁଛି, ଯେଉଁ ସ୍କୁଲ ଏବଂ ଯେଉଁ କଲେଜଗୁଡ଼ିକୁ ସରକାର ବାତ୍ୟା ଆଶ୍ରୟସ୍ଥଳୀ ରୂପେ ବାଛିଛନ୍ତି ଏବଂ ସେଠିକି ଲୋକଙ୍କୁ ଯିବା ପାଇଁ ପରାମର୍ଶ ଦେଉଛନ୍ତି, ନିହାତି ଭାବରେ ଏଠି ଗୋଟିଏ କଥା ଦେଖାଯାଉଛି ଯେ ନା ସେଠି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯାଇଛି, ନା ସେଠି ମାସ୍କ ଏପର୍ଯ୍ୟନ୍ତ ଦିଆଗଲାଣି, ନା ସେଠି ଖାଦ୍ୟ ଏପର୍ଯ୍ୟନ୍ତ ପହଞ୍ଚିଲାଣି। ଆମେ କିଛି ଗ୍ରାଉଣ୍ଡକୁ ମଧ୍ୟ ଯାଇଥିଲୁ ଯେଉଁଠି ଲୋକମାନେ ଏପର୍ଯ୍ୟନ୍ତ କିଛି ବି ପାଇନାହାନ୍ତି, ଅର୍ଥାତ୍ ପ୍ରଶାସନ ସେମାନଙ୍କୁ ତରବରିଆ ଭାବରେ ସ୍ଥାନାନ୍ତରିତ କରିଛି ସତ, କିନ୍ତୁ ପ୍ରଶାସନ ସେମାନଙ୍କର ସୁବିଧା ସୁଯୋଗ ପାଇଁ କ'ଣ ଯୋଗାଇବ ଏବଂ ସେମାନଙ୍କର ଆବଶ୍ୟକତା କ'ଣ ଅଛି ଏବଂ ସେମାନେ ସୁରୁଖୁରୁରେ କିଭଳି ଭାବରେ ରହିପାରିବେ, ଏହା ବର୍ତ୍ତମାନ ସମୟରେ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଅଛି। ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଯେତେବେଳେ ବାତ୍ୟା ଆସେ ସେତେବେଳେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ଗୋଟିଏ ସାହାଯ୍ୟ ସହଯୋଗ କରେ, ଏଥିପାଇଁ ଯେ ଗୋଟିଏ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀରେ 500,000 ଲୋକ ମଧ୍ୟ ରହିଥାନ୍ତି। କିନ୍ତୁ ଏଥର ଗୋଟିଏ ସ୍ଥିତି ଦେଖାଯାଉଛି ଯେଉଁଠି ଯେ ଲୋକମାନେ 200ରୁ 500 ରହିବା ଏବଂ COVID-19ର ଗାଇଡ଼ଲାଇନ୍ ମାନି ଚଳିବା ନିହାତି ଭାବରେ ଲୋକଙ୍କ ପାଖକୁ ମଧ୍ୟ କଷ୍ଟ ହେଉଛି। ତେବେ ଇଏ ସବୁ ଭିତରେ ଲୋକମାନେ ଯେଉଁଭଳି ଭାବରେ ସଚେତନ ହେଲେଣି, ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ରାଜି ହେଉନାହାନ୍ତି, ତ ଏଥିପାଇଁ ପ୍ରଶାସନ ମାଇକ୍ ଯୋଗେ ପ୍ରଚାର କରି ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ଯେଉଁ ଲୋକାଲ୍ ସ୍କୁଲ ଅଛି, ଯେଉଁ କଲେଜ ଅଛି ସେଗୁଡ଼ିକ ସ୍ଥାନକୁ ଯିବା ପାଇଁ ବର୍ତ୍ତମାନ ମଧ୍ୟ କୁହାଯାଉଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ସରକାର ତରବରିଆ ଭାବରେ ସେ ଜାଗାଗୁଡ଼ିକୁ ଦେଖାଉଛନ୍ତି। ବର୍ତ୍ତମାନ ବାତ୍ୟା ୟସ୍ ତାର ତାଣ୍ଡବ ରଚିଲାଣି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସନ୍ତୋଷ, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନର ନାଁ କ'ଣ, ବାସ୍ତବିକ ଭାବରେ କେଉଁ ଅଞ୍ଚଳ ସେ? ଦେଖନ୍ତୁ ଚିନ୍ମୟ, ଇଏ ହେଉଛି ଚାନ୍ଦିରମାଳ ପଞ୍ଚାୟତ। ଚାନ୍ଦିରମାଳ ପଞ୍ଚାୟତ ହେଉଛି ଧାମରା ବନ୍ଦର, ଅର୍ଥାତ୍ ଧାମରାର ସମୁଦ୍ରକୂଳ ନିକଟରେ ଥିବା ଇଏ ହେଉଛି ଗାଁ। ଲୋକମାନେ ଡେଲି ଚଳପ୍ରଚଳ କରନ୍ତି, ଅର୍ଥାତ୍ ଲୋକମାନଙ୍କର ଘର ଏଠି, ଲୋକମାନେ ମାଛ ଶୁଖାନ୍ତି, ଲୋକମାନେ ଏଠି ମାଛ ମାରିବାକୁ ଯାଆନ୍ତି ଏବଂ ଆଜି ସ୍ଥିତି ଏମିତି ହୋଇଛି ଲୋକମାନେ ସେମାନେ ଗାଁ ଭିତରେ ଆଜି ଜାଲ ପକାଇକି ମାଛ ଧରୁଛନ୍ତି, କିଛି ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ ଆପଣ ଜାଣିଥିବେ ଯେତେବେଳେ ପ୍ରଶାସନ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରେଇଲା ଯେ ଆପଣ ଶୁଖିଲା ସ୍ଥାନକୁ ଆପଣଙ୍କର ଡଙ୍ଗା ବୋଟ୍ଗୁଡ଼ିକୁ ନେଇ ଆସନ୍ତୁ ଏବଂ ଉପର ମୁଣ୍ଡରେ ଆଣି ବାନ୍ଧି ଦିଅନ୍ତୁ। ଆଜି ସେ ଚିତ୍ର ଆମେ ଦେଖିବାକୁ ଚାହୁଁଛୁ ଯେ ଉପର ମୁଣ୍ଡରେ ବନ୍ଧା ହୋଇଥିଲା ଡଙ୍ଗା, କିନ୍ତୁ ଆଜି ସେ ପୁରା ସମୁଦ୍ର ପାଟିଯାଇଛି। ଯେଉଁ ଡଙ୍ଗା, ଯେଉଁ ବୋଟ୍, ଲଞ୍ଚଗୁଡ଼ିକ ମତ୍ସ୍ୟଜୀବୀମାନେ ଆସି ବାନ୍ଧିଥିଲେ, ମାନେ ଉପର ମୁଣ୍ଡରେ ବାନ୍ଧିଥିଲେ, ସେଗୁଡ଼ିକ ଆଜି ପାଣିରେ ଭାସୁଛି। ଅର୍ଥାତ୍ ଯେତେବେଳେ ଜୁଆର ବଢ଼ୁଛି ଏବଂ ପୂର୍ଣ୍ଣିମା ଜୁଆର ଅତ୍ୟଧିକ ବଢ଼ୁଛି ବୋଲି ବର୍ତ୍ତମାନ ଲୋକମାନେ କହୁଛନ୍ତି ଏବଂ ସେମାନଙ୍କ ଘର ଭିତରେ ପାଣି ସୁ